ଆଜି ଏଭଳି ଏକ ଘଟଣା ନଜରକୁ ଆସିଛି ଯେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି କନ୍ୟାଶ୍ରମରେ ଗୋଟେ ଅଷ୍ଟମ ଶ୍ରେଣୀ ଝିଅ ପ୍ରସବ କରିଛନ୍ତି। ଏହାକୁ ଗୁରୁତ୍ୱ ସହିତ ସରକାର ନେଇଛନ୍ତି ଏବଂ ଜିଲ୍ଲାପାଳ କନ୍ଧମାଳକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତାକୁ ସେ ଇନକ୍ୱାରି କରିଛନ୍ତି। ଯେତେ ଶୀଘ୍ର ରିପୋର୍ଟ ଆସିବ ସେଥିରେ ଯିଏ ବି ଦୋଷୀ ଥିବେ ନିଶ୍ଚିତ ଭାବରେ ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।